ବାହାଘରଟା ଫିକ୍ସ। ହେଲେ ଝିଅଟା ମୋ ପାଇଁ ଦେଖିବା ପାଇଁ ନା, ମୁଁ ଯେମିତି ସେ ସେମିତି ହେଇଥିବ। ହଁ ହଁ। ଆରେ ରାଜୁ ସେଇଲେ ଚିକେନ୍ ଝୋଳ ହବ ତ? ଆରେ ବାହାଘର ତ ହଉ, ତାପରେ ଖାସି କୁକୁଡ଼ା ଖାଇବ। ଆରେ ତା ମାନେ କ'ଣ ସେ ଖାଇବା ପାଇଁ ଦବନି? ଯିଏ ନାହିଁ ସେ ମଟନ୍ଟେ କରୁଛି। ଆରେ ବାବାଟା ଲକଡାଉନ୍, କ'ଣ କରାଯିବ ଏଠି? କିଛି ନାହିଁ, କିଛି ଖାଇବା ପାଇଁ ନାହିଁ। ଆରେ କ'ଣ ଚାଲିଛି ଏଠି? ଆରେ ଲକଡାଉନରେ ବାହାଘରଟା ହବ, ତାମାନେ କ'ଣ ଯେ ଏଠି ମାଂସ ଖାଇବା ପାଇଁ ତମେ ଯିବ? ଲକଡାଉନରେ କେମିତି ବାହାଘରଟା କରିବା? ମୁଁ ସେଇ କଥା କହୁଥିଲି, ଏମାନେ ତ ଶୁଣିବାର ନାହିଁ, ଖାଲି ମଟନ ଖାଇବେ, ଖାସି ଖାଇବେ। ଆରେ କ'ଣ କରିବା? ବ୍ୟବସ୍ଥିତ ହେଇଥିବ ନା, ଭଜା ତରକାରୀ, କଞ୍ଚା ଲଙ୍କା, ପୋଡ଼ିଆ ବାରି ଦେବେ। ପୂଜା ତରକାରୀ ଖାସି ନହେଲେ ମୁଁ ଯିବିନି, ସତ କହୁଛି। ସେଠିକି ଖାସି ନହେଲେ ଯିବା ନାହିଁ, ବାହାଘର ବି ହବନି। ହ୍ୟାଲୋ ବୋଉ, ତୁ ବୁଝୁନୁ କାହିଁକି? ବାପାଙ୍କୁ ପଚାର, ସରକାରଙ୍କର ଗାଇଡଲାଇନ୍ ଅଛି। ସତ କହୁଛି, ଆଇଁଷ ନ ଖାଇଲେ ମୁଁ ସୁଇସାଇଡ୍ କରିଦେବି। ଚିକେନ୍ ନହେଲେ ମୁଁ ବି ଯିବିନି। ବନ୍ଦ କର, ସରକାର ଯେଟା କହିବେ ସେଇଟା ହବ। ତମେ ମାନ କି ନ ମାନ, ଯେ ଯାଅ କି ନ ଯାଅ, ସେଇଟା ହିଁ ହବ। ରାଜୁ, ବାହାଘରଟା କେମିତି ହବ? କ'ଣ କେମିତି କରିବା? ମୋତେ କିଛି ଦେଖାଯାଉନି। ତୁ କହିଲୁ ଆଇଁଷ ନହେଲେ କିଛି ହବନି, ତମେ କାହିଁ ଟେନସନ୍ ନେଉଛ? କାଲି ଗାନ୍ଧୀପଡ଼ା ହାଟ, କୁକୁଡ଼ା ଗୋଡ଼ ଦିଟା କଷିଦେବା। ମୋର ମନେ ନଥିଲା। ସମୁଦି, ହେ ସମୁଦି। ଆରେ ଆରେ ଗଙ୍ଗାଧର ବାବୁ ଏଠି ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ ନା। ଆରେ ଥାଉ ଥାଉ। ଆରେ ମା, ଗଙ୍ଗାଧର ବାବୁ ଆସୁଛନ୍ତି, କୁଆସ ପାଣି ଟିକେ ନେଇଆ। ଆରେ ଗଙ୍ଗାଧର ବାବୁ, ତମେ ଓବେଳିଆ ପହଞ୍ଚିଗଲ ଆମ ଘରେ। ଲକଡାଉନ୍ ପାଇଁ ଟିକେ ବ୍ୟସ୍ତରେ ରହିଥିଲି ମୁଁ। ଆପଣ କ'ଣ ପାଇଁ ମାଡ଼ି ଆସିଲେ ଟିକେ? ମୁଁ ଏବେ ଆସି ଗୋଡ଼ ହାତ ଧୋଉଥିଲି, ମୋ ଦେହ ଟିକେ ଖରାପ ଥିଲା। ଆଉ ଏବେ ଆସିବାର କାରଣ ଏଇଆ, ସମସ୍ତେ କହୁଛନ୍ତି ଚିକେନ୍ ଟିକେ ହେଇଥାନ୍ତା। ଲକଡାଉନ୍ ପାଇଁ କ'ଣ କରିବା? ହଁ ବାବୁ, ମୁଁ ବି ସେ କଥା କହୁଥିଲି। ହଁ, ମୁଁ ବି କହୁଥିଲି, ହେଲେ କ'ଣ କରିବା? ସରକାରଙ୍କର ଗାଇଡ଼ଲାଇନ୍ ଅଛି 25ରୁ 50, ଅଧିକା ଲୋକ ଖାଇପାରିବେନି। ସରବତ କୁଆସ ସରିଯାଇଛି ତ, ସେଥିପାଇଁ ଲୁଣ ପାଣି ଟିକେ ନେଇ ଆସିଛି। ହଉ ହେଲା ମା, ଉଠ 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 ଉଠ। ନେ ମା। ରମାକାନ୍ତ, ଠିଆ ହେଲ କାହିଁ? ଏଠି ବସ, ବସ ଏଠି। ହେଲେ ମୁଁ, ଆରେ ବସ କହିଲି, ବସ। ମନରେ ଗୋଟେ ଦୁଃଖ ରହିଯାଉଛି। ଚିକେନ୍ ଟିକେ ଖାଇପାରିଲନି, ଘର ଲୋକ କେହି ଖାଇପାରୁନାହାନ୍ତି, ବଡ଼ ଦୁଃଖ କରୁଛନ୍ତି। ଆଇଁଷ ଟିକେ ଖାଇଥାନ୍ତେ। କ'ଣ କରିବା? କରୋନା ହେଇଗଲା, ପରେ ଦେଲେ ଚଳିବ। ଗଙ୍ଗାଧର ବାବୁ, ମୁଁ ଜାଣିଛି କଷ୍ଟ ହେବ, ବାହାଘର ପରେ ଭୋଜି କେବେ ହେଲେ ହେଇପାରିବନି, ମୁଁ ଜାଣିଛି। ହେଲେ କ'ଣ କରିବି? ଘର ଲୋକ ଆଇଁଷ ନ ଖାଇଲେ ମୁଁ କ'ଣ କରିବି? ମୁଁ ଆଇଁଷ ଦେଇପାରିବିନି, ସତ କହୁଛି। ମୋ ପାଖରେ ଏତେ ପଇସା ନାହିଁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଡାକି ଦେଇ କିଳା ମାରୁଛନ୍ତି ପଛଆଡ଼ୁ। ଆରେ ମୋର କିଛି ଦରକାର ନାହିଁ, ମୁଁ ବାସ୍ ପରୀକ୍ଷା କରୁଥିଲି। ମୋର ବାହାଘରଟା ହିଁ ଦରକାର। ମା, ମୁଁ ତତେ ବହୁତ ଭରସା କରେ। ଏ କରୋନା ଟାଇମ୍ରେ ମୋ ବାପା କେମିତି ବାହାଘରଟା କରିବେ ମୋର, ସେ ଚିନ୍ତାରେ ହିଁ ଅଛନ୍ତି। ଆପଣ ମୋର ସାହାଯ୍ୟ କରନ୍ତୁ ମା, ମୁଁ ଏତିକି ହିଁ ଚାହୁଁଛି। ବାହାଘର ତ ଯୋଉଠି ନାହିଁ ସେଇଠୁ କରିଦେଲ, ଏଥର ଆଇଁଷଟା ଦିଅ। ନା, ପଇସା ବାକ୍ସ ଚାବି କାଟି ଦିଅ। ଆରେ ଦିଅ। ସେ ଚାବିଟା କାହିଁକି ଦେବି? କାହିଁକି ଦେବି ମୁଁ? ଆରେ ମୋତେ ଦେ ବୋଉ, ତୁ ବହୁତ ଦିନ ରଖିଲୁଣି, ବୁଢ଼ୀ ହେଇଗଲୁଣି ନା, ମୋ ଚାବିଟା ମୋତେ ଦେଇଦେ। ତୋ ପାଖରେ ରହିଲେ ତୁ କିଛି କରିପାରିବୁନି। ଆରେ ହଁ, ସେ ଚାବି ମୋତେ ଦିଅ, ବାପା ମୋତେ ଦେବା ପାଇଁ ଚାହୁଁଛନ୍ତି।
ସେ ଚାବି ତୁ ରଖିପାରିବୁନି। ମତେ ଦେ। ଚାବି ରଖିବା ପାଇଁ ତମର ଓଜନ ନାହିଁ, ତମର ଥଳି ନାହିଁ ଲୋ। ସେ ଚାବି ମତେ ଦେ, ମୁଁ ରଖିବି। ତୁ ଜାଣିନୁ କିଛି। ବାପା ସଜ ହଉଛି, ପୁରାଇ ଦେବୁ କେଇଠି ଫେରିଲା ବେଳେ ଭିତରେ ଚାବି ହଜିଯିବ। ଜାଣିନୁ କିଛି ଜାଣିନୁ ତମେ ଦେ ମଧ୍ୟ। ଚାବି ମୋ ପାଖରେ ଥିଲା, ମୋ ପାଖରେ ରହିବ। ଥାଉ ଥାଉ, ଚାବି ମୋତେ ଦିଅ। ଚାବି ଆଣ, ଚାବି ଆଣ। ଚାବି ବହୁତ ଦିନ ରଖିଲ, ଏଥର ମୁଁ ନେଇଯିବି, ପାଇଖାନାଟା ଭିତରେ ଗଳେଇ ଦେବି। ମଜା ନିଅ।